ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସ ଆରଟିଓ ଏବଂ L&T କମ୍ପାନୀ ପକ୍ଷରୁ ବାଙ୍ଗିରିପୋଷି ବଜାରରେ ଏକ ସଡ଼କ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରି ଦୋକାନୀ ଓ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏଥିସହ ରାସ୍ତାରେ ବିନା ହେଲମେଟ୍ରେ ଯାତାୟତ କରୁଥିବା ସମସ୍ତ ମୋଟର ଚାଳକଙ୍କୁ ଅଟକାଇ ଗୋଲାପ ଫୁଲ ଦେବା ସହ ହେଲମେଟ୍ ନିଶ୍ଚିନ୍ତ ଭାବରେ ବ୍ୟବହାର କରି ଗାଡ଼ି ଚଳାଇବା ପାଇଁ ସଚେତନ କରାଇଥିଲେ। ଆଗାମୀ ଦିନରେ ଏହାର ବ୍ୟତିକ୍ରମ ଦେଖାଗଲେ ବାଙ୍ଗିରିପୋଷି ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏହି ରାଲିରେ ବାଙ୍ଗିରିପୋଷି IIC, STP ଓ L&T କମ୍ପାନୀର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନିଶ୍ଚିତ ଭାବେ ସକ୍ସେସଫୁଲ ହେବ, କାରଣ ପ୍ରତ୍ୟେକ ବର୍ଷ ପରେ ତ ଆମେ ଏ ବର୍ଷ ମଧ୍ୟ ପାଳନ କରି ଆସୁ। ଲୋକ ସଚେତନତା ନିହାତି ଦରକାର, ଆମେ ତା ଗୋଟେ ୱାଇଡ୍ ପବ୍ଲିସିଟି କରୁଛୁ, ପେପର ଜରିଆରେ ମଧ୍ୟ ଜଣାହେଉଛି, ରେଡିଓରେ, ଟିଭିରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁଥିରେ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମେ ଆଜି L&T ବାହାରଗୁଡ଼ା ସିଙ୍ଗଡ଼ା ରୋଡ୍ ପ୍ରୋଜେକ୍ଟ ତରଫରୁ ଯେଉଁ ବାର୍ତ୍ତା ଦେଇଛୁ, ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ସଚେତନତା ରାଲି କରାଯାଇଥିଲା, ଏଥିରେ ନୂଆ ମୋଟର ଆଇନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି, ଫୁଲ ଆଉ ଥ୍ୟାଙ୍କ ୟୁ କାର୍ଡ ଦେଇକି ଲୋକଙ୍କୁ ସଚେତନ କରାଯାଇଛି, ଲୋକଙ୍କର ଭଲ କୋପରେସନ ବି ମିଳିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଲୋକ ନୂଆ ମୋଟର ଆଇନ ମାନି ଚଳିବେ, ନିଜର ସୁରକ୍ଷା ସହିତ ରାସ୍ତାରେ ଯିବା ଆସିବା ଲୋକଙ୍କ ମଧ୍ୟ ସୁରକ୍ଷାରେ ଯାତାୟାତ କରିପାରିବେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।